ତୁମେ କେବେ ଭାବିଛ କି ସମୟକୁ ଫେରିଯିବା ସମ୍ଭବ? ଆସନ୍ତୁ ଜାଣିବା ଟାଇମ୍ ଟ୍ରାଭେଲର ଅସମ୍ଭବ ଚାରୋଟି ଅବିଶ୍ୱସନୀୟ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 1, ଆଇନଷ୍ଟାଇନଙ୍କ ରିଲେଟିଭିଟି ସିଦ୍ଧାନ୍ତ ଅନୁସାରେ ଯଦି କେହି ଆଲୋକ ଗତିରେ ଯିବେ, ସେ ଆଗାମୀ ସମୟକୁ ଯିବା ସମ୍ଭବ। ଏହାକୁ ସାଇନ୍ସ ଟାଇମ୍ ଡିଲେସନ୍ କୁହନ୍ତି। ଫ୍ୟାକ୍ଟ ନମ୍ବର 2, 1971ରେ ହାପେଲ୍ କିଟିଂ ପରୀକ୍ଷାରେ ଦୁଇଟି ଘଡ଼ି ଗୋଟିଏ ଭୂମିରେ ରଖାଗଲା, ଆଉ ଗୋଟିଏ ବିମାନରେ ରଖାଯାଇଥିଲା। ବିମାନର ଘଡ଼ି ଆସିଲା ବେଳେ ସମୟ ଅଳ୍ପ ଫରକ ହୋଇଯାଇଥିଲା। ଏହା ଟାଇମ୍ ଟ୍ରାଭେଲର ଛୋଟ ଉଦାହରଣ। ଫ୍ୟାକ୍ଟ ନମ୍ବର 3, କେତେ ବୈଜ୍ଞାନିକ କୁହନ୍ତି ୱାର୍ମ ହୋଲରେ ଯାଇ ଗତ ସମୟ ଓ ଭବିଷ୍ୟତ ସମୟକୁ ଯୋଡ଼ା ଯାଇପାରେ, କିନ୍ତୁ ଏହା ଅଜବ ଥୋରି ମାତ୍ର। ଫ୍ୟାକ୍ଟ ନମ୍ବର 4, କେତେ ଲୋକଙ୍କ କହିବା ଅନୁସାରେ ସେମାନେ ଗତ ସମୟ ଦେଖିଛନ୍ତି। ଯଥା 19 ମସିହାରେ ପ୍ୟାରିସରେ ଦୁଇ ମହିଳା କହିଥିଲେ ସେମାନେ 1779କୁ ଯାଇଥିଲେ। କିନ୍ତୁ ଏହା କ'ଣ ସମ୍ଭବ? ଆପଣମାନେ କମେଣ୍ଟରେ ଲେଖନ୍ତୁ। ଟାଇମ୍ ଟ୍ରାଭେଲ୍ ସତରେ କ'ଣ ସମ୍ଭବ କି ନା ଏହା ମାନବ କଳ୍ପନାର ସୀମା ମାତ୍ର? ଏହି ପ୍ରଶ୍ନ ଆଜି ମଧ୍ୟ ରହସ୍ୟରେ ଘେରାଇଛି। ଭାଇମାନେ, ଆପଣ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଫାଷ୍ଟ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆହୁରି ଭଲ ଭିଡ଼ିଓ ଆସିବାର ଅଛି। ନମସ୍କାର, ଜୟ ଜଗନ୍ନାଥ।